ଘରର ଏକମାତ୍ର ରୋଜଗାରକ୍ଷମ ଉମାକାନ୍ତଙ୍କ ଦେହାନ୍ତ ପରେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ପରିବାରର ପ୍ରତ୍ୟେକ ସଦସ୍ୟ। ସ୍ତ୍ରୀ ପିଲାଙ୍କ ସମେତ ପରିବାର ଲୋକଙ୍କ କୋହଭରା କ୍ରନ୍ଦନ ଦେଖିଲେ ଯେ କେହି ବି ହତବାକ ହୋଇଯିବା ସ୍ୱାଭାବିକ କଥା। ଏମିତିରେ ପରିବାର ମେରୁଦଣ୍ଡ ଭାଙ୍ଗିଯିବା ପରେ ପେଟକୁ ଗଣ୍ଡାଇ ଖାଇ ବଞ୍ଚିବା ରାହା ଖୋଜୁଛନ୍ତି ପୁରା ପରିବାର। ଠିକ ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଭଗବାନପୁର ଗାଁର ସେହି ଅସହାୟ ପରିବାର ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଲେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସଦସ୍ୟମାନେ। ମୃତକ ଉମାକାନ୍ତ କରୋନାରେ ଆକ୍ରାନ୍ତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲେ। ସେ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ଯୁବକ ଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଛନ୍ତି। ଏହି ଖବର ପାଇ ସହାୟତାରେ ହାତ ବଢ଼ାଇଛନ୍ତି ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସଦସ୍ୟମାନେ। ପରିଚୟ ଦେବେ ପ୍ରଫୁଲ୍ଲ କୁମାର ମାଝୀ, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ମୁଖ୍ୟ ପରାମର୍ଶଦାତା। ଏବେ ଯେଉଁ କାର୍ଯ୍ୟକ୍ରମ ଥିଲା ଆଉ ସେ ପରିବାରକୁ ଆଉ କ'ଣ ସାହାଯ୍ୟ କରିହେବ ସଚ୍ଚିଦାନନ୍ଦ ତରଫରୁ ନା ଆଉ କ'ଣ କହିବେ? ହଁ, ସଂଘ ତରଫରୁ ତ ନିଶ୍ଚିନ୍ତ ଛୋଟ ପିଲାଟିର ପାଠପଢ଼ା ପାଇଁ ବା ଯେଉଁ ଝିଅଟି ଅଛି ବା ପରିବାରର କିଛି ଭବିଷ୍ୟତ ପାଇଁ ଆମ ସଂଘ ନିଶ୍ଚିନ୍ତ ରୂପେ ପ୍ରୟାସ ଜାରି ରଖିବ। ତା ସହିତ ସଂଘ ତରଫରୁ ମୁଁ ଅନୁରୋଧ କରିବି ଆମର ସମ୍ପାଦକ ଏବଂ ସଭାପତିଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କିଛି ସହଯୋଗ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ। ହଁ, ଟିକେ ପରିଚୟ ଦେବେ। ପ୍ରଶାନ୍ତ କୁମାର ବେହେରା, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସହ ପରାମର୍ଶଦାତା। କେବେ ଆଜି କୁଆଡ଼େ ଆସିଥିଲେ ଆଉ କ'ଣ ଥିଲା କାର୍ଯ୍ୟକ୍ରମ? ଯାହା ହେଉ, ଏଠି ଆମର ହଳଦିଆଗଡ଼ ଭଗବାନପୁର ଜଣେ ଅସହାୟ ପରିବାର କୋଭିଡ୍ ଆକ୍ରାନ୍ତରେ ମୃତ୍ୟୁବରଣ ହୋଇଛି ଗତକାଲି, ତ ଦୁଇ ଦିନ ତଳେ। ତ ତାଙ୍କର କିଛି ଶୁଦ୍ଧିକ୍ରିୟା ପାଇଁ ଆମ ଅନୁଷ୍ଠାନ ତରଫରୁ, ଭାଇମାନଙ୍କ ସହଯୋଗ ତରଫରୁ ଆମେ କିଛି ରାସନ ସାମଗ୍ରୀ, ଚାଉଳ, ଚୁଡ଼ା, ବିସ୍କୁଟ୍ ଆଉ କିଛି ଅର୍ଥ ମଧ୍ୟ ଦେଇଛୁ। ଏମିତି ଆଗରୁ କେବେ ସଚ୍ଚିଦାନନ୍ଦ ଗ୍ରୁପ୍ର କ'ଣ କ'ଣ କାର୍ଯ୍ୟକ୍ରମ ଆଗରୁ ରହିଛି? ଆଗରୁ ଆଜକୁ 15 ବର୍ଷ ହୋଇଗଲାଣି ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ପାଖାପାଖି ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଅସହାୟ ଲୋକ କା ପରିବାରରୁ କିଏ ମରିବେ, ଯେଉଁ ଛୁଆ ପାଠ ପଢ଼ିବାକୁ ନେଇ ଅର୍ଥ ଯାହାର ବାଧକ ସାଜିଛି, ତ ସେହି ସମୟ ଭିତରେ ଆମେ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ସମସ୍ତ ଭାଇମାନେ ତାଙ୍କ ପାଖରେ ଛିଡ଼ା ହେଉଛୁ। ତ ଏଇ ସଂଘର ଆଗକୁ ଏଇ କାର୍ଯ୍ୟକ୍ରମ ଚାଲି ରହିବ ବୋଲି ସମସ୍ତଙ୍କ ସହଯୋଗରେ ଚାଲି ରହିବ। ଏ ନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।